इतना है तुम्हारी सो के गुजरी है हमारी रो के गुजरा है
କହିବାର ମତଲବ ଏଇଟା ହେଉଛି ଯେ ଯଦି ବି ତୁମେ ସବୁ 100 ଜଣ ଆକାଶରେ ଡକ୍ଟରୀ ଏକ୍ଜାମ୍ ଦେଇଛ କି ୟୁପିଏସ୍ସି ଏକ୍ଜାମ୍ ଦେଇଛ, ସେ ଭିତରୁ ଯଦି 10 ଜଣ ସକ୍ସେସ୍ ପାଉଛ, 90 ଜଣ ସକ୍ସେସ୍ ନାଇଁ ପାଇବ, ସେମାନେ ଯଦି ତୁମକୁ ଆସିକରି ଛିଡ଼େଇ ବସିବେ, ଖାଲି ଗୋଟେ ୱାର୍ଡ କହିବାର ଅଛି ଯେ ତୁମାରି ଅର୍ ମେରି ରାତୋଁ ମେ ବସ ଫର୍କ ଇତନା ହେ, ତୁମାରି ସୋ କି ଗୁଜରି ହେ ହମାରି ରୋଗ ହେ। କମ୍ପିଟିସନ ହେବା, କମ୍ପିଟିସନ ଅଦ୍ଭୁତ ହେବା। ଯଦି ଗୋଟେ କ୍ଲାସରେ 100ଟା ଛୁଆ ଅଛନ୍, ଟପର ଗୋଟେ ହେବା, କିନ୍ତୁ ଏକଲା ଟପର ହିଁ ସବୁ ଜାଗାରେ ଖାପି ନାଇଁ ବସେ। ସେଥିର୍ଲାଗି ବୋଲିକରି ଇନେ ଯେତ୍କି ଅଛ ସମସ୍ତେ ନିଜ ସଙ୍ଗେ ନିଜକେ ତମକୁ ଟକ୍କର ଦେବାର ପଡ଼ବା, ତୁମ ମନ ସଙ୍ଗେ ତମକୁ ନିଜେ ଟକ୍କର ଦେବାର ପଡ଼ବା। ଇ ଦେଶ ହଉଛେ ମହାରାଣା ପ୍ରତାପର, ସେଥିର୍ଲାଗି ବୋଲି କହିବାକେ ଚାହୁଁଛେ, ଭ୍ରମ କାହା ତକ ପାଲା ଯାଏ, ଦ୍ୱନ୍ଦ କାହା ତକ ଟାଲା ଯାଏ, ଭ୍ରମ କାହା ତକ ପାଲା ଯାଏ, ଦ୍ୱନ୍ଦ କାହା ତକ ଟାଲା ଯାଏ। ତୁ ବି ହେ ରାଣା କେ ବଂଶଜ, ମେ ବି ହୁଁ ରାଣା କେ ବଂଶଜ, ଫେକ ଯାହା ତକ ବାଲା। ମତେ ଲାଗୁଛି ଆମେ ବହୁତ କିଛି ଦିମାଗ ଚାକିଥିଲି ନ, ବହୁତ ବଢିଆ ଆୟୋଜନ କରିଛ, ଆଉ ସମସ୍ତଙ୍କୁ ଲଭ୍ ୟୁ ଅଲ।